Abbavanza. ଆଚ୍ଛା ଭିତରେ ବି ଆଙ୍କର ପୁରା କ୍ଲିୟର ଦେଖାଯାଉଛି ନା ନା ଦେଖ ସାପଟା ପୁରା କ୍ଲିୟର ଦେଖାଯାଉଛି। ତ ଏଇଠୁ ଆରମ୍ଭ ହେଲା ଆମ ଯାତ୍ରା, ନନ୍ଦନକାନନ ଯାତ୍ରା ଆରମ୍ଭ ହେଲା। ଜଗନ୍ନାଥ ଧାମ ବୁଲିକି ଆସିସାରିଲା ପରେ ପୁରୀରୁ ଭୁବନେଶ୍ୱରକୁ ଆମେ ବିନା ଟିକେଟ୍ରେ ଆସିଲୁ। ଗୋଟିଏ ଟିକେଟ୍ କାଟିଥିଲୁ, ତାପରେ ପ୍ଲାଟଫର୍ମ ଟିକେଟ୍ ଯେଉଁ ଜଣଙ୍କ ଟିକେଟ୍ କାଟିଥିଲା ସେ ଯାଇ ପ୍ଲାଟଫର୍ମ ଟିକେଟ୍ ଛଅଟି ନେଇ ଆସିଲା। ତ ଆମେ ଛଅ ଜଣ ନେଇଗଲୁ, ପୁଣି ମାଷ୍ଟର୍ କ୍ୟାଣ୍ଟିନ୍ରେ ଥିବା ବସ୍ ପାଖକୁ ଯାଇକି ଦେଖିଲୁ ନନ୍ଦନକାନନକୁ କେଉଁ ବସ୍ ଯିବ। ତାପରେ ଯାଇ ନନ୍ଦନକାନନରେ ପହଞ୍ଚିସାରିଲା ପରେ ନନ୍ଦନକାନନରେ ଟିକେଟ୍ କାଟିଲୁ। ଟିକେଟ୍ କାଟିସାରିଲା ପରେ ନନ୍ଦନକାନନ ଗେଟ୍ ଏଇତ ଦେଖନ୍ତୁ, ତ ଯାଇକି ପହଞ୍ଚିଗଲୁ ନନ୍ଦନକାନନରେ, ଯେଉଁଠି ପାଣି ପଡ଼ୁଥିବ ଦେଖିଥିବେ ତୁମେମାନେ, ଆଉ ଯେଉଁମାନେ ନ ଦେଖିଛ ବି ଦେଖ। ତ ଏଠି ଯାଇକି ଭିତରେ ପହଞ୍ଚିଗଲୁ, ଭିତରେ ପହଞ୍ଚିଲା ପରେ ବହୁତ ଆଗକୁ ଆଗକୁ ଗଲୁ। ଚାଲିଲା ପରେ ଆଗକୁ ସେଠି ଗୋଟେ ମାଙ୍କଡ଼ ଥିଲା, ଦେଖିଲେ ସେ ବହୁତ ଭଲ ଭଲ ପୋଜ୍ ଦେଉଥିଲା। ଭାଲୁ ଘର ଗରମ ହେଉଛି, ପାଣିରେ ପଶିଛି, ଖରା କାଟୁଛି, ଗଛରେ ଚଢ଼ିକି ସେଠି ଖରା ଖାଇକି ଆସୁଛନ୍ତି, ଏଠି ପାଣିରେ ପଡ଼ୁଛନ୍ତି। ଏଠି ମାଛ ମାନେ ସବୁ, ବିଭିନ୍ନ ଜାତିର ମାଛ ମାନେ ସବୁ ଅଛନ୍ତି, ବାର୍ବ ଏଇ ବହୁତ ହଁ। ତା'ପରେ ଇଏ ରଙ୍ଗୋଲି ମାଛ, ଛୋଟ ଛୋଟ ମାଛ କି ସବୁ ଜାଣିନି, ଏଇ କାଞ୍ଜିଆ ହ୍ରଦରେ ଯେଉଁ ମାଛ ଦେଖାଦିଅନ୍ତି ସେ ମାଛ ମଧ୍ୟ ଅଛନ୍ତି। ଏଇ ମାଛଟା ସବୁଠୁ ବଡ଼ ମାଛ ଯେଉଁଟା ଦେଖିଲେ, ଏଇଟା ସବୁ ପକ୍ଷୀମାନଙ୍କ ବସା, ବହୁତ ପକ୍ଷୀ ଅଛନ୍ତି ଏଠି। ସୁନ୍ଦର ମୟୂର ଖେଳୁଛନ୍ତି, ସବୁ ସବୁ ଅଛନ୍ତି, ତାଙ୍କର ଜାଲ ଭିତରେ ଅଛନ୍ତି। ସାତ ଆଠଟା ଖଣ୍ଡେ ମୟୂର ଅଛନ୍ତି ବର୍ତ୍ତମାନ ଇଆରି ଭିତରେ। ଇଏ ଗୋଟେ ଅଲଗା ଜାତିର ପକ୍ଷୀ, କୁକୁଡ଼ା ଭଳିଆ ଦେଖାହେଉଛି, କ'ଣ ସେଇଟା ଚିତ୍ରା ମିତ୍ରା ହେଇ କୁକୁଡ଼ା ଭଳିଆ ଦେଖାହେଉଛି। ତା'ପରେ ଧଳା ବାଘ, ଏଇଟା ଧଳା ବାଘ, ଗୋଟିଏ ଧଳା ବାଘ ଅଛି, ଧଳା ବାଘ, ଧଳା ବାଘ ପରେ ଏଠି ସିଂହ, ସିଂହ ଶାନ୍ତ ହେଇକି ବର୍ତ୍ତମାନ ଶୋଇଛି। ବିସ୍କୁଟ ଖାଇବୁ ନା? ଇଏ ଖାଇବ ବୋଲେ ଉଠି ପଇଲା। ରହିଛନ୍ତି ଗୋଟେ ଜେବ୍ରା ଦେଖିବା, ଜେବ୍ରା ଆରାମରେ ବଟ ଦେଖୁଛି, ହଲିଲା ଜେବ୍ରା ତ ଦେଖିନେଲି। ଚାଲ ଏବେ ପୁଣି ବଣ ମଇଁଷି ଦେଖିବା, ବଣ ମଇଁଷି ଚାଲ ଏବେ ଅଜଗର ସାପ ଦେଖିବା।
ଗୋଟେ କୁଣ୍ଡ ଭିତରେ କଚିମ ଅଛନ୍ତି, ଚାଲ କଚିମ ଦେଖିବା। ଏଇ ତ କେତେ କେତେ ବଡ଼ କଚିମ ସବୁ ରହିଛନ୍ତି, ବହୁତ ବଡ଼ ବଡ଼ କଚିମ, 10-15 ଖଣ୍ଡେ କଚିମ ଅଛନ୍ତି ବର୍ତ୍ତମାନ ନନ୍ଦନକାନନରେ। ଆଉ ତାପରେ ତାପରେ ଚାଲ ଆଗକୁ ଯିବା। कल क्या होगा किसने जाना, कर ले तू हर परवा तेरा। प्लीज सब्सक्राइब माय चैनल, थैंक यू।